ଆପଣମାନଙ୍କ ପାଇଁ 20ଟି ଜିକେ ପ୍ରଶ୍ନ ଓଡ଼ିଶା ଭିତରର। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ରାଜଧାନୀ କେଉଁଠି? ଅପସନ୍ ଏ କଟକ, ଅପସନ୍ ବି ପୁରୀ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ସମ୍ବଲପୁର। ସଠିକ୍ ଉତ୍ତର ଭୁବନେଶ୍ୱର। ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ପୁରୀ, ଅପସନ୍ ବି ଖୋର୍ଦ୍ଧା, ଅପସନ୍ ସି କଟକ, ଅପସନ୍ ଡି ଗଞ୍ଜାମ। ସଠିକ୍ ଉତ୍ତର ଅପସନ୍ ଏ ପୁରୀ। ତୃତୀୟ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଠି? ଅପସନ୍ ଏ ଅଂଶୁପା, ଅପସନ୍ ବି ଚିଲିକା, ଅପସନ୍ ସି କାଞ୍ଜିଆ, ଅପସନ୍ ଡି ସୋର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚିଲିକା। ଚତୁର୍ଥ ପ୍ରଶ୍ନ, ଓଡ଼ିଶା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ଏପ୍ରିଲ, ଅପସନ୍ ବି 15 ଅଗଷ୍ଟ, ଅପସନ୍ ସି 26 ଜାନୁଆରୀ, ଅପସନ୍ ଡି 2 ଅକ୍ଟୋବର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1 ଏପ୍ରିଲ। ପଞ୍ଚମ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ସହରରେ ଅଛି? ଅପସନ୍ ଏ କଟକ, ଅପସନ୍ ବି ପୁରୀ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ବାଲେଶ୍ୱର। ସଠିକ୍ ଉତ୍ତର ଅପସନ୍ ବି ପୁରୀ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କେଉଁଟି? ଅପସନ୍ ଏ ଭରତନାଟ୍ୟମ୍, ଅପସନ୍ ବି କଥକ, ଅପସନ୍ ସି ଓଡ଼ିଶୀ, ଅପସନ୍ ଡି କୁଚିପୁଡ଼ି। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଓଡ଼ିଶୀ। ସପ୍ତମ ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଅପସନ୍ ଏ ବ୍ରାହ୍ମଣୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ, ଅପସନ୍ ଡି ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହାନଦୀ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି ଥିଲା? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି କଟକ, ଅପସନ୍ ସି ପୁରୀ, ଅପସନ୍ ଡି ବାରିପଦା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଟକ। ନବମ ପ୍ରଶ୍ନ, ଦାରିଙ୍ଗବାଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ କନ୍ଧମାଳ, ଅପସନ୍ ବି କୋରାପୁଟ, ଅପସନ୍ ସି କଳାହାଣ୍ଡି, ଅପସନ୍ ଡି ରାୟଗଡ଼ା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କନ୍ଧମାଳ। ଦଶମ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଅପସନ୍ ଏ ମହେନ୍ଦ୍ରଗିରି, ଅପସନ୍ ବି ଦେଓମାଳି, ଅପସନ୍ ସି ମେଘାସିନି, ଅପସନ୍ ଡି ନୀଳଗିରି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦେଓମାଳି। 11ତମ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ଅପସନ୍ ଏ ମୟୂର, ଅପସନ୍ ବି ନୀଳକଣ୍ଠ, ଅପସନ୍ ସି ଟିଆ, ଅପସନ୍ ଡି ବକ। ଏହାର ଉତ୍ତରଟି ଅପସନ୍ ବି ନୀଳକଣ୍ଠ। 12ତମ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ସମ୍ବର, ଅପସନ୍ ଡି ହରିଣ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସମ୍ବର। 13ତମ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ ଏ ପୁରୀ, ଅପସନ୍ ବି କଟକ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ସମ୍ବଲପୁର। ସଠିକ୍ ଉତ୍ତର ଭୁବନେଶ୍ୱର। 14ତମ ପ୍ରଶ୍ନ, ରଥଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ ସହର କେଉଁଠି? ଅପସନ୍ ଏ କଟକ, ଅପସନ୍ ବି ପୁରୀ, ଅପସନ୍ ସି ବ୍ରହ୍ମପୁର,
ଅପସନ୍ ଡି ରାଉରକେଲା। ସଠିକ୍ ଉତ୍ତର ଅପସନ୍ ବି ପୁରୀ। 15ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ କେଉଁଟି? ଅପସନ୍ ଏ ସମାଜ, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ଧରିତ୍ରୀ, ଅପସନ୍ ଡି ପ୍ରଜାତନ୍ତ୍ର। ସଠିକ୍ ଉତ୍ତର ଅପସନ୍ ବି ଉତ୍କଳ ଦୀପିକା। 16ତମ ପ୍ରଶ୍ନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେଉଁଠି ଅଛି? ଅପସନ୍ ଏ ପୁରୀ, ଅପସନ୍ ବି କଟକ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ବାଲେଶ୍ୱର। ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। 17ତମ ପ୍ରଶ୍ନ, ଓଡ଼ିଶାର ସରକାରୀ ଭାଷା କେଉଁଟି? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଇଂରାଜୀ, ଅପସନ୍ ସି ଓଡ଼ିଆ, ଅପସନ୍ ଡି ବଙ୍ଗଳା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଓଡ଼ିଆ। 18ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ କେଉଁଟି? ଅପସନ୍ ଏ ଉତ୍କଳ ଦୀପିକା, ଅପସନ୍ ବି ଦୈନିକ ଆଶା, ଅପସନ୍ ସି ସମାଜ, ଅପସନ୍ ଡି ପ୍ରଜାତନ୍ତ୍ର। ସଠିକ୍ ଉତ୍ତରଟି ଅପସନ୍ ବି ଦୈନିକ ଆଶା। 19 ନମ୍ବର ପ୍ରଶ୍ନ, ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ? ଅପସନ୍ ଏ ମିଠା ପାଣିର, ଅପସନ୍ ବି ଲବଣାକ୍ତ ଉପକୂଳୀୟ ହ୍ରଦ, ଅପସନ୍ ସି କୃତ୍ରିମ ହ୍ରଦ, ଅପସନ୍ ଡି ପାହାଡ଼ିଆ ହ୍ରଦ। ଏହାର ସଠିକ୍ ଉତ୍ତରଟି ଲବଣାକ୍ତ ଉପକୂଳୀୟ ହ୍ରଦ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ଗଠନ କେଉଁ ବର୍ଷରେ ହୋଇଥିଲା? ଅପସନ୍ ଏ 1936, ଅପସନ୍ ବି 1947, ଅପସନ୍ ସି 1950, ଅପସନ୍ ଡି 1960। ଏହାର ସଠିକ୍ ଉତ୍ତର ହେଲା 1936।